ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ସ ନେକ୍ସରେ ଆଜିର ଏ ଟେକ୍ନିକାଲ ନ୍ୟୁଜ୍ର ଭିଡ଼ିଓକୁ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ନ୍ୟୁଜ୍। ତ ଫାର୍ଷ୍ଟ ନ୍ୟୁଜ୍ ହେଉଛି ଇନଫୋସିସ୍ ତରଫରୁ। ଇନଫୋସିସ୍ ତାର ଏମ୍ପ୍ଲୟମାନଙ୍କୁ ଦେଉଛି 95% ଭ୍ୟାରିଏବୁଲ୍ ପେ। ତ ଯେଉଁମାନେ କର୍ପୋରେଟ୍ରେ କାମ କରୁଥିଲେ ସେମାନଙ୍କ ପାଇଁ ନିହାତି ବହୁତ କିଛି ଖୁସିର ଖବର, କାରଣ ଇନଫୋସିସ୍ ଆଗରୁ ଏମିତି କେବେ ବି ଦେଇନି। ତ ଏଇଟା ନିହାତି ବହୁତ ଏମ୍ପ୍ଲୟମାନଙ୍କୁ ଆନନ୍ଦ ଦେଇଛି। ତ ନେକ୍ସଟ ନ୍ୟୁଜ୍ ଅଛି ଦର୍ଶକ ବନ୍ଧୁ ସାମସଙ୍ଗ ତରଫରୁ। ତ ସାମସଙ୍ଗ ଏବେ ଜିଓମିକୁ ଟକ୍କର ଦେବା ପାଇଁ ବହୁତ ମିଡ୍ ରେଞ୍ଜର ଫୋନ୍, ମାନେ 5,000 ରୁ 15,000 ମଧ୍ୟରେ ଥିବା ଫୋନ୍ ମାର୍କେଟକୁ ଆଣିବା ପାଇଁ ଚେଷ୍ଟା କରୁଛି। ତ ଏଇ 2018 ମସିହାରେ ଦେଖାଯାଇପାରେ ସାମସଙ୍ଗର ବହୁତ ସାରା ମିଡ୍ ରେଞ୍ଜର ଫୋନ୍, ତ ଆମେ ସେଇ ଅପେକ୍ଷାରେ ରହିବା। ନେକ୍ସଟ ଦର୍ଶକ ବନ୍ଧୁ ଆସୁଛି ଏସଟିସି ତରଫରୁ। ଏସଟିସି ତାର ଯେଉଁ ଏସଟିସି 10 ମୋବାଇଲରେ ଆଣ୍ଡ୍ରଏଡ୍ର ଓରିଆ ଅପଡେଟ୍ ଆଣିବା ପାଇଁ ଚିନ୍ତା କରିଥିଲା, ତ କିଛି ମାତ୍ରାରେ ସେ ଦେଇଥିଲା, ତାପରେ ସେ ବନ୍ଦ କରିଦେଇଛି ଓରିଓ ଅପଡେଟ୍ ଦେବା। ତ ଏସଟିସିର U11 ମୋବାଇଲ ଯେଉଁମାନଙ୍କ ପାଖରେ ଥିବେ ସେମାନେ ନିହାତି ଓରିଓ ଅପଡେଟ୍ ରିସିଭ୍ କରିବେ, ବଟ୍ ଅନଫର୍ଚୁନେଟଲି ଏସଟିସି 10 ଯେଉଁଟା 2016ର ଫୋନ୍ ଥିଲା ସେଥିରେ ଓରିଓ ଅପଡେଟ୍ ନ ଆସିପାରେ। ନେକ୍ସଟ ଦର୍ଶକ ବନ୍ଧୁ ମାଇକ୍ରୋମାକ୍ସ ଭାରତ ଗୋ ତରଫରୁ। ତ ଭାରତ ଗୋ ଏଡିସନଟା ହେଉଛି ଆଣ୍ଡ୍ରଏଡ୍ର ଗୋଟେ, ଯେମିତି ଆଣ୍ଡ୍ରଏଡ୍ 1 ପ୍ରୋଜେକ୍ଟ ଥିଲା ସେମିତି ଆଣ୍ଡ୍ରଏଡ୍ର ଗୋ ପ୍ରୋଜେକ୍ଟ, ମାନେ ସେଥିରେ ଲୋୟର ଏଣ୍ଡ ମୋବାଇଲରେ ଯେମିତି ଯେତିକି ସ୍ପେସିଫିକେସନ ଦରକାର ବା ଯେତିକି ଜିନିଷ ଦରକାର ସେତିକି ରଖିକି ଆପଣଙ୍କୁ ସେ ମୋବାଇଲ ଦେବ। ଯେମିତିକି ସପୋଜ ଆପଣ ମ୍ୟାପ୍ ଦେଖୁଛନ୍ତି, ତ ମ୍ୟାପ୍ରେ ଆପଣଙ୍କୁ ଯେଉଁ ବହୁତ ପ୍ରକାର ହାଇ ଏଣ୍ଡ୍ର ପିକ୍ଚର ଆସୁଛି କିମ୍ବା ସାଟେଲାଇଟ୍ ଭ୍ୟୁ ଆସୁଛି, ତ ଏସବୁ ନ ରଖି ଆଣ୍ଡ୍ରଏଡ୍ର ମ୍ୟାପ୍ ଗୋ ଭର୍ସନ ଯଦି ସେଥିରେ ରହିଲା, ତାମାନେ କେବଳ ବେସିକ୍ ମ୍ୟାପ୍ ଫିଚର ଆପଣ ୟୁଜ୍ କରିପାରିବେ, ସେମିତି ୟୁଟ୍ୟୁବ୍ ଗୋ ଆଉ ବହୁତ ସାରା ଗୋ ଫିଚର ଅଛି। ତ ମୋବାଇଲରେ ବହୁତ ଲାଇଟ୍ ୱେଟ୍ ହେବ ଆଉ କମ୍ ରାମ୍ରେ ବି ଆପଣ ମୋବାଇଲକୁ ଫାଷ୍ଟରେ ୟୁଜ୍ କରିପାରିବେ। ତ ବହୁତ କମ୍ ପଇସାରେ ଏ ଗୋ ପ୍ରୋଜେକ୍ଟ ଗୁଗୁଲର ରନ୍ କରିବ ଆଉ ସେଥିରେ ବହୁତ ମୋବାଇଲ ଆସିବ, ମିଡ୍ ରେଞ୍ଜର ଫୋନ୍ ଆଉ ଲୋୟର ରେଞ୍ଜର ଫୋନ୍ 4,000-5,000 ରେଞ୍ଜରେ ବହୁତ ସାରା ଫୋନ୍ ଆସିବ। ତ ମାଇକ୍ରୋମାକ୍ସ ତରଫରୁ ଏ ଫାଷ୍ଟ ଆଣ୍ଡ୍ରଏଡ୍ ଓରିଓ ବାଲା ଫୋନ୍ ଥିବା, ଆଣ୍ଡ୍ରଏଡ୍ ଓରିଓ ଗୋ ଭର୍ସନ୍ ଥିବା ଫୋନ୍ ଲଞ୍ଚ ହୋଇଯିବ, ଯାହାର ନାଁ ହେବ ଭାରତ ଗୋ। ତ ଦେଖାଯାଉ କେବେ ସେଟା ମାର୍କେଟକୁ ଆସୁଛି। ନେକ୍ସଟ ନ୍ୟୁଜ୍ ଦର୍ଶକ ବନ୍ଧୁ ଶାଓମି ତରଫରୁ। ଶାଓମି MI A1ର ଯେଉଁ ଓରିଓ ଅପଡେଟ୍ ଆସୁଥିଲା ସେ ବି ଏବେ ବନ୍ଦ ହୋଇଯାଇଛି, କାରଣ ସେଥିରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯିବା ଷ୍ଟାର୍ଟ ହେଲା, ଯେମିତିକି ତାର ସଫ୍ଟୱେୟାର ପ୍ରୋବ୍ଲେମ୍, ମାନେ ଯେମିତି ତାର ଡିସପ୍ଲେରେ ଲ୍ୟାଗ୍ ହେଲା, ବାବୁ କ୍ୟାମେରା ଆପଣଙ୍କର ଯେଉଁ କ୍ୟାମେରା ସଟର ଅଛି ତ ସେଥିରେ କ୍ଲିକ୍ କରୁଛନ୍ତି ତ ପ୍ରୋବ୍ଲେମ୍ ଆସୁଥିଲା। ତା ସହିତ ସେଥିରେ ଆହୁରି ବହୁତ ସାରା କିଛି ପ୍ରୋବ୍ଲେମ୍ ହେଲା ଆଣ୍ଡ୍ରଏଡ୍ ଓରିଓ ଅପଡେଟ୍ ପରେ, ସେଥିପାଇଁ ଶାଓମି ତାକୁ ଷ୍ଟପ୍ କରିଦେଇଛି, ଆଜ୍ ଅଫ୍ ନାଓ ସସ୍ପେଣ୍ଡେଡ୍ କରିଦେଇଛି ଓରିଓ ଅପଡେଟ୍। ତ ଯେଉଁମାନେ ଅପଡେଟ୍ କରିଦେଇଛନ୍ତି ଓରିଓ, ତ ସେମାନଙ୍କ ତ ଭାଗ୍ୟ ଖରାପ, ସେମାନେ ନିହାତି କିଛି ନା କିଛି ଅପଡେଟ୍ ପଳାଇ ଆସିବ ତାକୁ ଟ୍ୟାକଲ୍ କରିବା ପାଇଁ। ନେକ୍ସଟ ଦର୍ଶକ ବନ୍ଧୁ ଗୁଗୁଲ ତରଫରୁ। ଗୁଗୁଲର ଯେଉଁ ଆର୍ଟ ଆଉ କଲଚର ଆପ୍ଲିକେସନ ଥିଲା, ତ ତାର ଗୋଟେ ନୂଆ ଫିଚର ଅପଡେଟ୍ ହେଇଛି, ଯେଉଁଥିରେ କି ଆପଣ ଯଦି ଆପଣଙ୍କର ଫେସ୍ର ସେଲ୍ଫି ଉଠାଉଛନ୍ତି, ତ ତାକୁ ମ୍ୟାଚ୍ କରିକି ସେ ଦେଖେଇଦେବ କେଉଁ ଗୋଟେ ମ୍ୟୁଜିୟମର ଗୋଟେ ଭିଣ୍ଟେଜ୍ ଫଟୋ, ଯାହାକି ଆପଣଙ୍କ ଭଳି ଦେଖାଯାଉଥିବ। ଫର ଇନ୍ଷ୍ଟାନ୍ସ ଆପଣ ଯଦି ଉଠେଇଲେ, ମାନେ ଆପଣ ଯଦି ଚୁଟି ନାହିଁ ଆପଣ ଉଠାଉଛନ୍ତି ଗୋଟେ ଫଟୋ ଆଉ ଆପଣ ଗାନ୍ଧୀ ଭଳି ଦେଖାଉଛନ୍ତି, ତ ସେ ମ୍ୟୁଜିୟମର ମହାତ୍ମା ଗାନ୍ଧୀଙ୍କ ଫଟୋ ସହିତ ଆପଣ ମ୍ୟାଚ୍ କରି ଦେଖେଇଦେବ, ତ ଯାହା ସହିତ ସେ ମ୍ୟାଚ୍ କରିପାରିବ ସେମିତି ନୁହଁ, କିନ୍ତୁ ସେଥିରେ ନିହାତି କିଛି ନା କିଛି ଫେସିଆଲ ଆଇଡେଣ୍ଟିଫିକେସନ ଟେକ୍ନିକ୍ ୟୁଜ୍ କରାହେଉଛି। ଅନଫର୍ଚୁନେଟଲି ଦର୍ଶକ ବନ୍ଧୁ ଫିଚର ଇଣ୍ଡିଆର ଆସିନି, ବଟ୍ ଏଇଟା ନିହାତି ଆପଣଙ୍କୁ ବହୁତ ଫୋନ୍ ଆଣିଦେବ। ନେକ୍ସଟ ଆସୁଛି ଦର୍ଶକ ବନ୍ଧୁ ନ୍ୟୁଜ୍ ଏୟାରଟେଲ 4G ହଟ୍ସ୍ପଟ୍ ଡିଭାଇସ୍ ତରଫରୁ। ତ ଯେମିତିକି ଜିଓର ହଟ୍ସ୍ପଟ୍ ମୋବାଇଲ ଡିଭାଇସ୍ ଥିଲା, ଆପଣ 999 ତାକୁ ଆଭେଲେବୁଲ୍ କରିପାରୁଥିଲେ ଆଉ ତାପରେ ଆପଣ ତାକୁ ଆଣିକି ତାହାରେ ବିଭିନ୍ନ ପ୍ରକାର ପ୍ଲାନ୍ ରିଚାର୍ଜ କରୁଥିଲେ, ସେମିତି ଏୟାରଟେଲର 4G ହଟ୍ସ୍ପଟ୍ ଡିଭାଇସ୍ ଏୟାରଟେଲ ଏବେ ମାର୍କେଟକୁ ଆଣିଛି 999ରେ, ଆଉ ସେଥିରେ ଆପଣ ସେମିତି ଏୟାରଟେଲର ଯେମିତି 199ରେ 1 GB ପର୍ ଡେ 28 GB ପାଇଁ ପ୍ଲାନ୍ ଅଛି, ତ ସେଇଭଳି ଭାବେ ପ୍ଲାନ୍ ଆପଣ ରିଚାର୍ଜ କରିକି ୟୁଜ୍ କରିପାରିବେ। ନେକ୍ସଟ ଦର୍ଶକ ବନ୍ଧୁ ଆଇସିଆଇସିଆଇ ବ୍ୟାଙ୍କ କହିଛି ଯେ ଏବେ ରିସେଣ୍ଟଲି ଯେଉଁ କିଛି ଦିନ ତଳେ ଯେଉଁ ମାଲୱେୟାର ଆସିଥିଲା, ଯେ କ୍ୱିକିଲ କହିଥିଲା ଯେ ମୋବାଇଲରେ ଯେଉଁ ଫ୍ଲାସ୍ ପ୍ଲେୟାର ଭଳି ଗୋଟେ ଆସୁଛି ଆପ୍ଲିକେସନ, ତ ସେଥିରେ ଆପଣଙ୍କୁ ବ୍ୟାଙ୍କ ଡିଟେଲ ଫିଲ୍ କରିବା ପାଇଁ ଦିଆହେଉଛି, ତ ସେଟା ଗୋଟେ ମାଲୱେୟାର, ତ ସେଥିରେ ଯଦି ଆପଣ ବ୍ୟାଙ୍କ ଡିଟେଲ ଫିଲ୍ କରୁଛନ୍ତି ତାହେଲେ ସେ ହ୍ୟାକରମାନଙ୍କୁ ପାଖକୁ ଜଲ୍ଦି ପହଞ୍ଚାଉଛି। ତ ଏବେ ଆଇସିଆଇସିଆଇ ବ୍ୟାଙ୍କ କହିଛି ସେମିତି କୌଣସି ଡରିବାର କାରଣ ନାହିଁ, କାରଣ ଯେହେତୁ କ୍ୱିକିଲ ହେଉ କି ଯେକୌଣସି ଆଣ୍ଟିଭାଇରସ୍ କମ୍ପାନୀମାନେ, ତ ସେମାନେ ନିହାତି ବହୁତ ଚେଷ୍ଟା କରୁଛନ୍ତି ଭାଇରସ୍କୁ ଧରିବା ପାଇଁ, ତ ସେମାନଙ୍କର ଏଇଟା କାମ ଯେକୌଣସି ଜାଗାରେ ଭାଇରସ୍ ହେଲେ ସେଇଟା ସେମାନେ ପବ୍ଲିଶ କରିବେ ତାଙ୍କର ସେଲ୍ ପାଇଁ, କିନ୍ତୁ ଏଇଟା ବ୍ୟାଙ୍କିଂ ଆପ୍ଲିକେସନ ପାଇଁ କେତେ ଇମ୍ପାକ୍ଟ କରୁଛି, ତ ସେଇଟା ସେମାନେ ହୁଏତ କହି ନପାରନ୍ତି, କାରଣ ସେମାନେ ଜାଣନ୍ତି ବ୍ୟାଙ୍କିଂ ଲେବୁଲର ସିକ୍ୟୁରିଟି କେତେ। ତ ସେଥିପାଇଁ ସେ କହିବା କଥା ଯେ ଏବେ ଆଇସିଆଇସିଆଇ ବ୍ୟାଙ୍କ କହିବା କଥା ଯେ ଏମିତି କୌଣସି ଡରିବାର କାରଣ ନାହିଁ, ଆଇସିଆଇସିଆଇ ବ୍ୟାଙ୍କ ଉପରେ ଏହାର କୌଣସି ଇମ୍ପାକ୍ଟ ନାହିଁ। ନେକ୍ସଟ ଦର୍ଶକ ବନ୍ଧୁ ଆସୁଛି ଭୋଡାଫୋନ ତରଫରୁ। ତ ଭୋଡାଫୋନ ରୋଲ୍ ଆଉଟ୍ କରିଦେଇଛି 4G VoLTE, ଏବେ ରିସେଣ୍ଟଲି ଏଇଟା ଗୁଜରାଟରେ ହେଇଛି, କିନ୍ତୁ ଆଗକୁ ଫ୍ୟୁଚରରେ ଏଇଟା ବାଙ୍ଗାଲୋର ଆମର
ଆପଣଙ୍କର କୋଲକାତା ଆହୁରି ବଡ଼ ବଡ଼ ସିଟିରେ ରୋଲ୍ ଆଉଟ୍ ହେଇଯିବ, ତେଣୁ ଆପଣ କରିପାରିବେ HDରେ ଭଏସ୍ କଲ୍ ଯେମିତି ଆପଣ ଜିଓରେ କରୁଛନ୍ତି, ତେଣୁ ଏୟାରଟେଲ୍ ପରେ ପରେ ଭୋଡାଫୋନ୍ରେ ବି ଫ୍ୟାସିଲିଟି ଆସିଯାଇଛି। ଦର୍ଶକ ବନ୍ଧୁ, ଆଧାର କାର୍ଡ଼ ଆପଣ ସମସ୍ତେ ୟୁଜ୍ କରୁଥିବେ, ଆଉ ଆଧାର କାର୍ଡ଼ ଭେରିଫିକେସନ୍ ଯେତେବେଳେ ଆପଣ କରୁଛନ୍ତି କୌଣସି ଜାଗାରେ, ଆପଣ ଆଇଡେଣ୍ଟିଟି ପାଇଁ ଆଇଦର ଆପଣ ଆଧାର କାର୍ଡ଼ ନମ୍ବର ଦେଉଛନ୍ତି ଓଟିପି ଥ୍ରୁରେ ଭେରିଫାଇ କରୁଛନ୍ତି, କିମ୍ବା ଆପଣ ଫିଙ୍ଗରପ୍ରିଣ୍ଟ ଦେଉଛନ୍ତି। କିନ୍ତୁ ଏବେ ଆଧାର ତରଫରୁ ଆଉ ଗୋଟେ ନୂଆ ଭେରିଫିକେସନ୍ ପ୍ରୋସେସ୍ ଲଞ୍ଚ ହେଇଛି, ସେଟା ହେଉଛି ଆପଣଙ୍କ ଫେସ୍ ଡିଟେକ୍ସନ୍। ତ ଆପଣ ଯେତେବେଳେ ଆଧାର କାର୍ଡ଼ ତିଆରି କରିଥାନ୍ତି, ଆପଣଙ୍କ ଫିଙ୍ଗରପ୍ରିଣ୍ଟ ଦେଇଥାନ୍ତି, ଆପଣଙ୍କର ଆଇ ଇରିସ୍ ସ୍କାନ୍ ଦେଇଥାନ୍ତି, ଆପଣ ଆଖି ସ୍କାନ୍ କରିଥାନ୍ତି, ଆପଣ ନମ୍ବର ଫୋନ୍ ନମ୍ବର ଦେଇଥାନ୍ତି। ତ ତିନିଟା ମେଥଡ଼ରେ ଭେରିଫାଇ ହେଇପାରିବ। ଆଉ ଯଦି ଆପଣଙ୍କର ଫିଙ୍ଗରପ୍ରିଣ୍ଟ କାମ ନ କରୁଛି ବା କିଛି ମେଥଡ଼ରେ ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଆଖିରେ ଭେରିଫାଇ କରିପାରିବେ, କିମ୍ବା ଆପଣଙ୍କ ଫେସ୍ରେ ବି ଭେରିଫାଇ କରିପାରିବେ। ତ ଏଇଟା ନୂଆ ଫିଚର୍ ଯେ ଆପଣ ଫେସ୍ ରେକଗ୍ନାଇଜେସନ୍ ଯେଉଁ ସପୋର୍ଟ କରୁଛି ଆଧାର କାର୍ଡ଼ରେ, ତ ସେଇଟା ଆପଣଙ୍କ ନୂଆ ୱେର ଭେରିଫିକେସନ୍ ଦେଇପାରେ। ତାପରେ ଦର୍ଶକ ବନ୍ଧୁ, ଆମାଜନ୍ ତରଫରୁ ତ ବହୁତ ସାରା ସେଲ୍ ଲାଗି ରହୁଛି। ଫ୍ଲିପକାର୍ଟ ଆମାଜନ୍ ଯେମିତି ପରସ୍ପରକୁ ଯେମିତି ଫଲୋ କରୁଛନ୍ତି ସେଲ୍ ପାଇଁ, ଗ୍ରେଟ୍ ଇଣ୍ଡିଆନ୍ ସେଲ୍, ସୁପର ଭାଲ୍ୟୁ ସେଲ୍, ଫ୍ୟାମିଲି ବ୍ୟାଗ୍ ସେଲ୍, ସାଲାରି ସେଲ୍, ଫଲାନା ସେଲ୍, ଢିଙ୍ଗାରା ସେଲ୍, ବହୁତ ସାରା ସେଲ୍ ଆସୁଛି। ତ 20-24 ମଧ୍ୟରେ ଜାନୁଆରୀର ଆପଣଙ୍କୁ ଦେଖିବାକୁ ମିଳିବ ଆମାଜନ୍ ଗ୍ରେଟ୍ ଇଣ୍ଡିଆନ୍ ସେଲ୍। ସେଥିପାଇଁ 6,500 ପାଖାପାଖି ଟେମ୍ପୋରାରୀ ଏମ୍ପ୍ଲୟି ବି ଆମାଜନ୍ ପୋଷ୍ଟିଂ କରିସାରିଛି, ଯାହା ନ୍ୟୁଜ୍କୁ ଆସୁଛି ଜଣାପଡ଼ୁଛି। ତ ସେଥିରେ ଆପଣଙ୍କୁ ଦେଖିବାକୁ ପଡ଼ିବ ବହୁତ ସାରା ଡିସ୍କାଉଣ୍ଟ ବିଭିନ୍ନ ପ୍ରଡକ୍ଟ ଉପରେ, ଯେମିତିକି ମୋବାଇଲ, ଲାପଟପ୍, ଆହୁରି ବହୁତ ସାରା ପ୍ରଡକ୍ଟ ଅଛି ଯେଉଁଥିରେ ବହୁତ ସାରା ଡିସ୍କାଉଣ୍ଟ ଆପଣ ଦେଖିବାକୁ ମିଳିବ। ଯଦି ଆପଣ କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ୱେଟ୍ କରନ୍ତୁ କିଛି ଦିନ, ଆମାଜନ୍ ଆପଣ 20-24 ମଧ୍ୟରେ ବହୁତ ଭଲ ଡିସ୍କାଉଣ୍ଟ ସହିତ ଆମାଜନ୍ରୁ ଜିନିଷ କିଣିପାରିବେ। ତା ସହିତ ଆପଣଙ୍କ ଯଦି HDFC ବ୍ୟାଙ୍କ ଅଛି, ତାହେଲେ ଆମାଜନ୍ରୁ ଆପଣ 10% କ୍ୟାସ୍ବ୍ୟାକ୍ ପାଇପାରିବେ। ତା ସହିତ ଆମାଜନ୍ ପେ ବାଲାନ୍ସରେ ବି ଡିସ୍କାଉଣ୍ଟ ଅଛି। ଦର୍ଶକ ବନ୍ଧୁ, ନେକ୍ସଟ ନ୍ୟୁଜ୍ ଆସୁଛି ଇଣ୍ଟେଲ୍ ତରଫରୁ। ଇଣ୍ଟେଲ୍ର କିଛି ଦିନ ତଳେ ଆପଣ ଶୁଣିଥିଲେ ଇଣ୍ଟେଲ୍ ଆର୍ମ ବା AMD ପ୍ରୋସେସର୍ର ମେଲ୍ ଡାଉନ୍ ଆଉ ସ୍ପେକ୍ଟର୍ ଫ୍ଲ, ଯେଉଁଥିରେ ସିକ୍ୟୁରିଟି ବ୍ରିଚ୍, ଯେଉଁଥିରେ କି ହ୍ୟାକର୍ମାନେ ତାଙ୍କର ହ୍ୟାକିଂ କୋଡ୍ ଇନ୍ସର୍ଟ କରୁଥିଲେ। ତ ଏବେ ଇଣ୍ଟେଲ୍ ତରଫରୁ ଆଉ ଗୋଟେ ଫ୍ଲ ଆସୁଛି, ତାର ଯେଉଁ କର୍ପୋରେଟ୍ ଲାପଟପ୍ ବା କର୍ପୋରେଟ୍ ଡେସ୍କଟପ୍ର ଯେଉଁ ଚିପ୍ସେଟ୍ ଅଛି, ସେଥିରେ କହୁଛନ୍ତି ଆକ୍ଟିଭ୍ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଯେଉଁ ଇଣ୍ଟେଲ୍ର ଅଛି AMD, ତ ସେଇ AMDରେ ଗୋଟେ ପ୍ରୋବ୍ଲେମ୍ ବାହାରିଛି, ଯାହାଫଳରେ କି ହ୍ୟାକର୍ମାନେ ଆରାମସେ କର୍ପୋରେଟ୍ ଲାପଟପ୍କୁ ରିମୋଟଲି କନେକ୍ଟ କରିକି ସେମାନେ ତାଙ୍କର କାମ କରିପାରିବେ। ତ ଏଇଟା ବହୁତ ଭାବରେ ଡେଞ୍ଜର ଫ୍ଲ ଦର୍ଶକ ବନ୍ଧୁ, କିନ୍ତୁ ଏଥିରେ ଅନ୍ୟମାନଙ୍କ ନର୍ମାଲ ଲୋକଙ୍କର ଆପଣଙ୍କର କୌଣସି ଟେନସନ୍ ନାହିଁ, କେବଳ କର୍ପୋରେଟ୍ ଏମ୍ପ୍ଲୟିଙ୍କର ଯେଉଁ ଲାପଟପ୍ ଅଛି ତା ପାଇଁ ଏଇଟା ନିହାତି ଡରାଉନା ବା ଖତରନାକ। ନେକ୍ସଟ ନ୍ୟୁଜ୍ ଦର୍ଶକ ବନ୍ଧୁ ଆସୁଛି ସିକ୍ୟୁରିଟି ମେଜର। ଆପଣ ଦେଖିଥିବେ ଜିଓ ଯେତେବେଳେ ଆସିଲା, ଫାଷ୍ଟ ଫାଷ୍ଟ ସମସ୍ତେ ଆପଣଙ୍କର ଜିଓର କୁପନ୍ ପାଇବା ଚକ୍କରରେ ନିଜ ନିଜ ମୋବାଇଲ IMIକୁ ଟ୍ୟାମ୍ପର କରୁଥିଲେ, ଫୋନ୍କୁ ରାଉଟିଂ କରିକି IMI ଚେଞ୍ଜ କରୁଥିଲେ। ତ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୂଆ ଇନ୍ଫର୍ମେସନ୍ ଆସିଛି, ଯଦି ଆପଣ IMI ଟ୍ୟାମ୍ପର କରୁଛନ୍ତି, ହେଇପାରିବ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍। ଦର୍ଶକ ବନ୍ଧୁ, କେବେ ବି ଆପଣଙ୍କ ଫୋନ୍ର IMI ସହିତ ଖେଳଛାଡ଼ କରନ୍ତୁ ନାହିଁ, କାରଣ ଇଣ୍ଟରନ୍ୟାସନାଲ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ନମ୍ବର ଯେଉଁ IMI ନମ୍ବର, ଏଇଟା ଆପଣଙ୍କ ଫୋନ୍ର ଆଇଡେଣ୍ଟିଫିକେସନ ପାଇଁ। ତେଣୁ ଆପଣ ଯେମିତି ଆପଣଙ୍କ ନାଁ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ ବହୁତ ସାରା ଆଫିଡେଭିଟ୍ ଭଳିଆ କରିବାକୁ ପଡ଼େ, ସେମିତି ଫୋନ୍ର ଯଦି ଆପଣ ଆଇଡେଣ୍ଟିଟି ଚେଞ୍ଜ କରିବାକୁ ଚାହିଁବେ, ଆପଣ ହୁଏତ କମ୍ପାନୀ ପରମିସନ୍ ତ କରିବାକୁ ପଡ଼ିବ, ତେଣୁ ଆପଣ କେବେ ବି କରିପାରିବେ ନାହିଁ, ସେଟା ବହୁତ ଇଲିଗାଲ। ତେଣୁ କୌଣସି ପ୍ରକାର ସଫ୍ଟୱେୟାର ବା ରାଉଟିଂ କରିକି ଆପଣଙ୍କ ଫୋନ୍କୁ ନଷ୍ଟ କରନ୍ତୁ ନାହିଁ ବା IMI ଚେଞ୍ଜ କରନ୍ତୁ ନାହିଁ। ନେକ୍ସଟ ଆଉ ଦର୍ଶକ ବନ୍ଧୁ, ଏସ୍ଟିସ୍ ତରଫରୁ ଏସ୍ଟିସ୍ର IAS ଏବେ କମ୍ପ୍ଲିଟ୍ ସ୍ପେସିଫିକେସନ୍ ପଳେଇ ଆସିଛି, ଆଉ ସେ ଅଫିସିଆଲି ଆନାଉନ୍ସ ହେଇଛି। 652 ଚିପ୍ସେଟ୍ ଦର୍ଶକ ବନ୍ଧୁ, 652 ବହୁତ ପୁରୁଣା ଚିପ୍ସେଟ୍, ତ ଏଇଟା ରହିଛି ଆର ପ୍ରାଇସ୍ 32,000, ଯେଉଁଟାକି ଆପଣଙ୍କ ୱାନ୍ ପ୍ଲସ୍ 5T ପାଖାପାଖି 3-4 ହଜାର ଭିତରେ ଅଧିକା ଆସିଯିବ। ବଟ୍ ଆପଣଙ୍କୁ ସେ ଟାଇମ୍ରେ ମି ମିକ୍ସ 2, ସାମସଙ୍ଗ ଗାଲାକ୍ସି A8 ପ୍ଲସ୍, ଏମିତି ବହୁତ ଫ୍ଲାଗସିପ୍ ଫୋନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଅନର ଭ୍ୟୁ 10। ତା ସହିତ ଇଏ ଏସ୍ଟିସିର IAS 652 ଚିପ୍ସେଟ୍, ଆଇ ଏମ୍ ଭେରି ଅପସେଟ୍, ମୁଁ ଜାଣିପାରୁନି ଏସ୍ଟିସି କ'ଣ କରିବାକୁ ଚାହୁଁଛି। ଏ ଫୋନ୍ରେ ଅଲଗା ସବୁ ଫିଚର ଭଲ ଅଛି, ବଟ୍ ପ୍ରୋସେସର୍ ଜମା ବି ଭଲ ନାହିଁ। 6 ଇଞ୍ଚର ସ୍କ୍ରିନ୍ ଦେଖିବାକୁ ମିଳିବ, ତା ସହିତ 4 GB ରାମ୍, ବଟ୍ ଆଇ ଡୋଣ୍ଟ ନୋ ଆପଣଙ୍କୁ ଲାଇକ୍ କରୁ, ଆପଣ ଲାଇକ୍ କରୁଛନ୍ତି ମୋତେ ନିହାତି କମେଣ୍ଟରେ ଜଣାଇବେ। କାରଣ ଦର୍ଶକ ବନ୍ଧୁ, ୱାନ୍ ପ୍ଲସ୍ର ଯେକୌଣସି ଫୋନ୍ ଆପଣ ପର୍ଚେସ୍ କରିବେ ୱାନ୍ ପ୍ଲସ୍ ସାଇଟ୍ରୁ, ତ ସେଥିରେ ଆପଣଙ୍କୁ ମିଳୁଛି ପ୍ରୋବ୍ଲେମ୍ ଆସୁଛି ଯେ ଆପଣଙ୍କର ବ୍ୟାଙ୍କ ଡିଟେଲ୍କୁ ହ୍ୟାକ୍ କରାହେଉଛି। ତ ୱାନ୍ ପ୍ଲସ୍ ଯେଉଁ ୟୁଜ୍ କରୁଛି ସେଟା ହେଉଛି ଗୋଟେ ମାଗ୍ନେଟୋ ଇ କମର୍ସ ପ୍ଲାଟଫର୍ମ, ଯେଉଁଟାକି ହ୍ୟାକର୍ମାନେ ବହୁତ ଆରାମସେ ତ କ୍ରାକ୍ କରିଦିଅନ୍ତି, ଆଉ ସେଥିରେ ସେମାନେ ବ୍ୟାଙ୍କ ଡିଟେଲ୍କୁ ଚୋରେଇ ନେଇପାରନ୍ତି। ତେଣୁ ଆପଣ ଯଦି ୱାନ୍ ପ୍ଲସ୍ ସାଇଟ୍ରୁ କିଛି ପର୍ଚେସ୍ କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ୱାନ୍ ପ୍ଲସ୍ ସାଇଟ୍ରେ ଏବେ ସିକ୍ୟୁରିଟି ବହୁତ ଲୁଜ୍, ଆଉ ଆପଣଙ୍କ ବ୍ୟାଙ୍କ ଡିଟେଲ୍ ହ୍ୟାକ୍ କରାଯାଇପାରେ। ତ ଏବେ କମ୍ପ୍ଲେନ୍ ଆସିଛି ସେଭଳି ଭାବେ ବହୁତ ସାରା ୟୁଜର୍ କମ୍ପ୍ଲେନ୍ କରିଛନ୍ତି, ସେମାନଙ୍କର ବ୍ୟାଙ୍କ ଡିଟେଲ୍କୁ ହ୍ୟାକ୍ କରାଯାଇଛି, ଆଉ ସେମାନଙ୍କୁ ବହୁତ ସାରା ଫେକ୍ ମେସେଜ୍ ଆସୁଛି, ମାନେ ବ୍ୟାଙ୍କ ମେସେଜ୍ ଆସୁଛି ଯେ ଆପଣ ଟ୍ରାଞ୍ଜାକ୍ସନ୍ ପାଇଁ OTP ଦିଅନ୍ତୁ। ତ ସାବଧାନ ଦର୍ଶକ ବନ୍ଧୁ। ତାପରେ ଆସୁଛି କାର୍ବନ୍ ତରଫରୁ। ତ କାର୍ବନ୍ ଗୋଟେ ଲୋ ଏଣ୍ଡରେ ମାନେ 6,999 ଲଞ୍ଚ କରିଛି, ଲଞ୍ଚ କରିବା ପାଇଁ ଯାଉଛି ଟାଇଟାନିୟମ୍ ଫ୍ରେମ୍ 7 ଫୋନ୍, ଯାହାକି ଏୟାରଟେଲ୍ ସହିତ କମ୍ବାଇନ୍ କରିଛି, ଆଉ ଏୟାରଟେଲ୍ ଆପଣଙ୍କୁ ଦେଇପାରିବ 2,000 କ୍ୟାସ୍ବ୍ୟାକ୍, ଗୋଟିଏ ଆପଣଙ୍କୁ ଦେଢ଼ ମାସ ପରେ, ଦେଢ଼ ବର୍ଷ ପରେ, ଆଉ ଗୋଟେ ଆଉ ଦେଢ଼ ବର୍ଷ ପରେ, ମାନେ 500 ଆପଣଙ୍କୁ ଦେଢ଼ ବର୍ଷ ଭିତରେ ମିଳିବ, ଆଉ ଦେଢ଼ ବର୍ଷ ପରେ 1500। କିନ୍ତୁ ହଁ ଦର୍ଶକ ବନ୍ଧୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏହା ଯେ ଆପଣଙ୍କୁ ଏୟାରଟେଲ୍ର ହିଁ ପ୍ଲାନ୍ ରିଚାର୍ଜ କରି ରଖିବାକୁ ପଡ଼ିବ। ଏୟାରଟେଲ୍ର ସମଥିଙ୍ଗ 149 ୟା 199 ଯେଉଁ ପ୍ଲାନ୍ ଅଛି, ତାକୁ ଆପଣ ରିଚାର୍ଜ କରିବାକୁ ପଡ଼ିବ 3 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ତା ଛଡ଼ା ଫୋନ୍ର ସ୍ପେସିଫିକେସନ୍ ବହୁତ ଭଲ ଅଛି, ଇଣ୍ଡସ୍ଲ୍ୟାଣ୍ଡ ବ୍ୟାଙ୍କ କାର୍ଡ଼ରୁ ଆପଣ ଡିସ୍କାଉଣ୍ଟ ବି ମିଳୁଛି 10%, ଏଟା କେବଳ ସପ୍କ୍ଲୋଜ୍ରେ ଆଭେଲେବୁଲ୍ ହେବ, ଆପଣ ଯଦି ଭଲ ଲାଗିବ ଯାଇକି କିଣିପାରିବେ, ବହୁତ ହି
ଭଲ ସ୍ପେସିଫିକେସନ ସହିତ, ବଟ୍ ପ୍ରୋସେସର୍ ବହୁତ ଘଟିଆ, କିନ୍ତୁ ତା ସହିତ ତାକୁ ଛାଡ଼ିଦେଲେ ଆଉ ସବୁ ଭଲ ଅଛି। ତ ନେକ୍ସଟ ଦର୍ଶକ ବନ୍ଧୁ ଆସୁଛି ନୋକିଆ 7 ଆଉ ନୋକିଆ 6 ପକ୍ଷରୁ, ଇଏ ବି ଷ୍ଟାର୍ଟ କରିଯାଇଛି ରିସିଭ୍ କରିବା ଆଣ୍ଡ୍ରଏଡ଼୍ ଓରିଓ ଅପଡେଟ୍, କିନ୍ତୁ ଏହା ଅନଫର୍ଚୁନେଟଲି ଇଣ୍ଡିଆରେ ନାହିଁ। ଦର୍ଶକ ବନ୍ଧୁ ଲାଷ୍ଟ ନ୍ୟୁଜ୍ ଅଛି ଏମ୍ଆଇ 10 ତରଫରୁ। ଦର୍ଶକ ବନ୍ଧୁ ଜିଓମିର ଯେଉଁ ଏମ୍ଆଇ ଫୋନ ଏମ୍ଆଇ ଏକ୍ସ ବା ଏମ୍ଆଇ ଏମ୍ଆଇ ୟୁଆଇ 10, ଏମ୍ଆଇ ଏକ୍ସ ର ଫୋନ ନୁହଁ, ଏମ୍ଆଇ ୟୁଆଇ 10 ର ଆକ୍ଚୁଆଲି ଯେଉଁ ତାର ୟୁଆଇଟା, ତ ସେଇଟା ଧୀରେ ଏଇ 2018 ଲଞ୍ଚ ହେଇଯିବ, ବଟ୍ ତା ନାଁ ହେଇପାରେ ଏମ୍ଆଇ ୟୁଆଇ ଏକ୍ସ ବୋଲି, କାରଣ ନର୍ମାଲି ତ ସିରିଜ ଅନୁସାରେ ନାଁ ଏମ୍ଆଇ ୟୁଆଇ 10 ହେବା କଥା, କିନ୍ତୁ ଶାଓମିର ଜଣେ ହାଇ ଅଫିସିଆଲ ପର୍ସନ ସେ କହିଛନ୍ତି ଯେ ତାର ନାଁଟା ଏମ୍ଆଇ ୟୁଆଇ ଏକ୍ସ ହେଇପାରେ। ଦର୍ଶକ ବନ୍ଧୁ ଏଇ ଥିଲା ଆଜିର କିଛି ଛୋଟ ଛୋଟ ଟେକ୍ନିକାଲ ନ୍ୟୁଜ, ତ ମୁଁ ଆପଣଙ୍କୁ ସେୟାର କଲି, ତ ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ତ ନେକ୍ସଟ ପୁଣି ନୂଆ କାଲି ଦେଖା ହେବ କିଛି ଇଣ୍ଟରେଷ୍ଟିଂ ଟେକ୍ନିକାଲ ନ୍ୟୁଜ୍ର ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।